ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବାକୁ ଚାହୁଁଛେ ଶୂଦ୍ରମୁନି ଶାରଳା ଦାସଙ୍କ ଜୀବନୀ ବିଷୟରେ, ଯାହାକି ଆପଣମାନେ ଆଗରୁ ଜାଣିନଥିବେ। ମହାକବି ଶାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମୟ ସାମୟିକ ଥିଲେ। ସେ କୃଷି ପରିବାର ବା ଶୂଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କୁ ଶୂଦ୍ରମୁନି ବୋଲି କୁହାଯାଉଥିଲା। ସେ କଟକ ଜିଲ୍ଲାର ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକପୁର ପାଟଣାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୈତୃକ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଜନ୍ମରୁ ମାତୃପିତୃହୀନ ଥିଲେ। ଏହି କାରଣରୁ ତାଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ତତ୍ତ୍ୱାବଧାନରେ ଲାଳିତ ପାଳିତ ହୋଇଥିଲେ। ଇଷ୍ଟଦେବୀ ଶାରଳାଦେବୀଙ୍କ ଆଶୀର୍ବାଦରୁ ସେ ସିଦ୍ଧି ଲାଭ କରିଥିବାରୁ ତାଙ୍କ ନାମ ଶାରଳା ଦାସରେ ପରିଣତ ହୋଇଥିଲା। ଓଡ଼ିଆ ମହାଭାରତ ଗ୍ରନ୍ଥର ସ୍ରଷ୍ଟା ଭାବରେ ଶାରଳା ଦାସ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଏହି ମହାଭାରତ ଗ୍ରନ୍ଥ ପାଇଁ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସେ ଅପମାନିତ ହୋଇଥିଲେ। ସେ ଶାରଳାଙ୍କ କୃପାରୁ ଏହି ପୁରାଣଟିକୁ ଲେଖିଥିବାରୁ ନିଜ ନାମ ପରିବର୍ତ୍ତେ ଏହି ଗ୍ରନ୍ଥର ସ୍ରଷ୍ଟା ଶାରଳା ଦାସ ବୋଲି ପରିପ୍ରକାଶ କରିଛନ୍ତି। ଏହା ବ୍ୟତୀତ ସେ ଚଣ୍ଡୀ ପୁରାଣ, ଭିଲ୍ଲଙ୍କା ରାମାୟଣ, କଳସା ଚଉତିଶା, କେଶବ କୋଇଲି ଆଦି ଗ୍ରନ୍ଥମାନ ରଚନା କରି ଓଡ଼ିଆ ମହାକବି ଭାବରେ ପରିଚୟ ଲାଭ କରିଛନ୍ତି। ବନ୍ଧୁ, ଏହି ବିଷୟଟି କିପରି ଲାଗିଲା, ନିଶ୍ଚିନ୍ତ ମତାମତ ଦେବେ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ।